ଲୋମଟାଙ୍କୁରା ହତ୍ୟାକାଣ୍ଡ। ସ୍ଥାନ ସେଇ ଦିଲ୍ଲୀରେ। ବାବାକୁ ହତ୍ୟା ପରେ 22 ଖଣ୍ଡ କଲେ ମା ଓ ସାବତ ପୁଅ। ମାଂସ ଖଣ୍ଡକୁ ଏକା ଷ୍ଟାଇଲରେ ଫ୍ରିଜ୍ରେ ରଖୁଥିଲେ। ଦିଲ୍ଲୀ ପାଣ୍ଡବନଗର ଅଞ୍ଚଳର ଏହି ଘଟଣା ଏବେ ମଣିଷର କ୍ରୂରତା ଓ ପାଶବିକତାକୁ ପଦାରେ ପକାଇଛି। ଅଞ୍ଜନ ଦାସ ବିହାରର ମୂଳ ବାସିନ୍ଦା। ସ୍ତ୍ରୀ ପୁନମ ଓ ପୁଅ ଦୀପକ ସହ ରହୁଥିଲେ ଦିଲ୍ଲୀର ପାଣ୍ଡବ ନଗରରେ। ପରିବାରରେ ଲାଗି ରହୁଥିଲା ଅଶାନ୍ତି। ପୋଲିସର ସୂଚନା ଅନୁସାରେ, ଅଞ୍ଜନ ପୁନମର ତୃତୀୟ ସ୍ୱାମୀ ଓ ପୁନମ ଅଞ୍ଜନର ଦ୍ୱିତୀୟ ସ୍ତ୍ରୀ। ଅଞ୍ଜନ ସାବତ ପୁଅ ଦୀପକର ଭଉଣୀ ଓ ମା ଉପରେ ଖରାପ ନଜର ପକାଉଥିଲା। ଏହାକୁ ନେଇ ବଢ଼ିଥିଲା ତିକ୍ତତା। ଗହଣା ଚୋରି ନେଇ ମଧ୍ୟ ଉଠିଥିଲା ଅଭିଯୋଗ। ଆଉ ଏହିସବୁ ଆକ୍ରୋଶ ଚରମ ସୀମାରେ ପହଞ୍ଚିଥିଲା। ଶେଷରେ ମେ 30ରେ ମା ଓ ପୁଅ ରଚିଥିଲେ ହତ୍ୟାର ବ୍ଲୁପ୍ରିଣ୍ଟ। ପ୍ରଥମେ ଅଞ୍ଜନର ମଦରେ ନିଶା ବଟିକା ଦେଇଥିଲେ। ଅଞ୍ଜନ ସେହି ମଦ ପିଇ ବେହୋସ ହେବା ପରେ ଚାକୁରେ ଗଳା କାଟି ହତ୍ୟା କରିଥିଲା ଦୀପକ। ରାତି ସାରା ଦେହରୁ ରକ୍ତ ନିଗିଡ଼ିଗଲା ପରେ ସକାଳେ ସେହି ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ଫ୍ରିଜ୍ରେ ରଖିଥିଲା। ସମୟ ସୁବିଧା ଦେଖି ବିଭିନ୍ନ ସ୍ଥାନରେ ତାକୁ ପକାଉଥିଲେ ମା ଓ ପୁଅ। ପୋଲିସ ଏବେ ଉଭୟଙ୍କୁ ଗିରଫ କରିବା ସହ ସତ ପଦାକୁ ଆସିଛି। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଅଫତାବ ତାର ପ୍ରେମିକାକୁ 35 ଖଣ୍ଡ କରି କାଟିବା ଘଟଣା ଆମେ ଆପଣଙ୍କୁ ଦେଖାଇଥିଲୁ। ପୁଣି ସମାନ ଷ୍ଟାଇଲରେ ଆଉ ଏକ ହତ୍ୟାକାଣ୍ଡ ଦିଲ୍ଲୀରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି।